ସାର୍ କାଲି ତ ରାମନବମୀ ପୁରା ଇନଷ୍ଟାଗ୍ରାମ ଷ୍ଟୋରି ଷ୍ଟାଟସରେ ଭର୍ତ୍ତି ହେଇଯିବ। ହେଲେ ସାର୍ ଆମେ ରାମନବମୀ କାହିଁକି ପାଳନ କରୁ? ତାର କିଛି ବିଶେଷ କାରଣ ରହିଛି କି? ଆରେ ବୋକା, ତୁ ଏତିକି ଜାଣିନୁ? ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନକୁ ଆମେ ରାମନବମୀ ରୂପେ ପାଳନ କରିଥାଉ। ନା ସୌରଭ, ଖାଲି ସେତିକି ନୁହେଁ। ରାମନବମୀ ହେଉଛି ମାନବ ସମାଜ ପାଇଁ ଏକ ଶିକ୍ଷା। ହେଲେ ସାର୍ କେମିତି? ତ ଶୁଣ, ଆଜି ତୁମକୁ ରାମନବମୀ ବିଷୟରେ କିଛି କହୁଛି। ପ୍ରଥମେ ତ କଥା ହେଲା, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାତା କୌଶଲ୍ୟାଙ୍କ କୋଳରେ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କଲେ। ସେଇଥିପାଇଁ ତାଙ୍କ ଜନ୍ମଦିନଟିକୁ ଆମେ ରାମନବମୀ ରୂପେ ପାଳନ କରୁ। ସାର୍, ଖାଲି କଣ ଏତିକି? ନା ସୌରଭ, ରାମଚନ୍ଦ୍ରଙ୍କ ଜନ୍ମ କେବଳ ରାବଣକୁ ବଧ କରିବା ପାଇଁ ହେଇନଥିଲା, ବରଂ ତାଙ୍କ ଜନ୍ମ ହେଇଥିଲା ଅଧର୍ମ ଉପରେ ଧର୍ମର ବିଜୟ ପାଇଁ। ସେ ଦେଖାଇଲେ କି ଅତ୍ୟାଚାର ଯେତେ ବଡ ହଉନା କାହିଁକି, ସତ୍ୟ ପାଖରେ ତାକୁ ହାର ମାନିବାକୁ ପଡିବ। ଆଜିର ସମୟରେ ଆମ ଭିତରେ ଥିବା ଖରାପ ଅଭ୍ୟାସ ଗୁଡ଼ିକ ହେଉଛି ରାବଣ, ଯାହାକୁ ଆମକୁ ଜୟ କରିବାକୁ ପଡିବ। ହେଲେ ସାର୍ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କାହିଁକି କୁହାଯାଏ? ଶୁଣ, ସେ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଭାଇ ଏବଂ ପ୍ରଜାବତ୍ସଳ ରାଜା। ସେ ସବୁବେଳେ ନିଜ ଅଧିକାର ଠାରୁ କର୍ତ୍ତବ୍ୟକୁ ଆଗରେ ରଖୁ। କିନ୍ତୁ ଆଜିକାଲି ଲୋକମାନେ ନିଜ କର୍ତ୍ତବ୍ୟକୁ ଭୁଲି କେବଳ ତାଙ୍କ ଅଧିକାରକୁ ଖୋଜୁଛନ୍ତି। ହେଲେ ରାମନବମୀ ଆମମାନଙ୍କୁ ଠିକ ବାଟ ଦେଖେ। ବୁଝିଗଲି ସାର୍, କେବଳ ଇନଷ୍ଟାଗ୍ରାମରେ ଷ୍ଟୋରି ଷ୍ଟାଟସ ଦେଲେ କିଛି ହେବନି, ବରଂ ପ୍ରଭୁ ଶ୍ରୀରାମଙ୍କ ଭଳିଆ କିଛି ଗୁଣ ନିଜ ଭିତରେ ଆଣିବାକୁ ହେବ।